ଆମେ ଗଲୁବା ଆମେ ରାକ୍ଷୀ କିଣିବାକୁ ଯିବା। କଟିକି ଆମେ ବଜାରକୁ ଯିବା। ରାକ୍ଷୀ ଖାଇଲେ କ'ଣ କରିବା? ମାମୁଁ ହାତରେ ରାକ୍ଷୀ ବାନ୍ଧିବା। ମାମୁଁ ହାତରେ ରାକ୍ଷୀ ବାନ୍ଧିବା। ମାମୁଁ ହାତରେ କିଏ ରାକ୍ଷୀ ବାନ୍ଧିବ? ମାମୁଁ ହାତରେ ମୁଁ ରାକ୍ଷୀ ବାନ୍ଧିବି, ମାମା ରାକ୍ଷୀ ବାନ୍ଧିବ। ହାତରେ କିଏ ରାକ୍ଷୀ ବାନ୍ଧିବ? ତୋର ଭଉଣୀ ବାନ୍ଧିବ। ମୋର ଭଉଣୀ କିଏ ରାକ୍ଷୀ ବାନ୍ଧିବ? ମାମା ଆଉ ଭଉଣୀ ଖୁଆ ରାକ୍ଷୀ ବାନ୍ଧିବ। ହଉ ସେତିକି ଜିଦି ଥାଉ, ଚାଲେ ମାମୁଁ ଘର ଯିବା, ମାମୁଁକୁ ରାକ୍ଷୀ ବାନ୍ଧିକି ଆସିବା। ତାହେଲେ ପିବିନି କ'ଣ ମୋତେ ରାକ୍ଷୀ ବାନ୍ଧିବ? ତାପରେ ମାମୁଁ କଥା କହିବି। କୁଆଡେ ଯାଉଛୁ? ଏଇ ପିଲାର ଜିଦି ଦିନକୁ ଦିନ ବଢିଗଲାଣି। ୟା ପାଇଁ କୋଉଠୁ ଭଉଣୀ ଆଣିବି? କୋଉଠୁ? ହଁ, ଆଇଡିଆ। ଆରେ ଧନ, ତୋ ପାଇଁ ଭଉଣୀ ଆଣିଛି, ତୁ ଆସେ, ଆଖି ବନ୍ଦ କରି ବସେ, ତୋ ଭଉଣୀ ତତେ ରାକ୍ଷୀ ବାନ୍ଧିବ। ମାମା ଟାଟା କହିବା? ହଁ। Daddy, buat mau bawa lagi lah. Pakai buat kenai, mau balale pojare. Mereka tete tu darah kaki, boleh mati hati sih. Wah.